नमस्कार आपण देखुछन्ति आमे त कहिबु सुणिलानी प्रशासन अंटा भिड़िले साही लोक निजे निज समस्यार समाधान करी नळा उपरे तयारी करिछन्ति स्लाब दीर्घ दिन हेब पुरी कुंभारपड़ा मंगला साही को जिबा रास्ता उपरे थिबा नाळर स्लाब भांगी जायथिला फळरे बहु असुविधार सम्मुखीन हेउथिले लोके एपरिकी खोला नाळरे पड़ी लोके आहत भी होइछन्ति बारंबार पौर संस्था को जणाइबा परे भी समस्यार समाधान हेलानी एहा परे साही लोके टंका आदाय करिबा परे स्लाब पकाइबा काम आरंभ करिछन्ति तेबे प्रशासन समस्यार समाधान करि नथिबारु लोकंक भितरे असंतोष देखा दैछि कुंभारपड़ा मंगला साही को जिबा रास्ता उपरे नाळर स्लाब भांगी जायथिला एवं पौर संस्था को ए संपर्क रे जणाइबा परे भी सुनिला नहीं अधिक आलोचना करिबा हम सहित अछन्ति हम प्रतिनिधि अखय मिश्र अखय जो भली भाबरे अभिजोग करा गला लोक माने अभिजोग कले निजो समस्या नै किंतु केही भी सुनिलेनि एवं शेषरे निजे टंका आदाय करी स्लाब निर्माण करूछन्ति केन्ते देखुछन्ति सेठाकार चित्र देखो साथी ये कौन सी उपांत अंचल नहीं होती पूरी पौर संस्थार अंचल और जो देखा तेज आम जो अच्छा ये देखिपारे कि लोक मैंने सब कम लगी ये दृश्य बयान करसब साई लोक मैंने कारण जदि कह ये नुआ साई मधुबन मकुबन मंगला साई यहीपट अंचल रही कि जो नला रही नला उपर ना स्लाब भंगा रही है जहाँफल लोक मैंने पड़ के आहत होते अनेक समय असंत व्यक्त करते पौर संस्था को जड़े किए शुणार ना तेणु आज साई लोक मैंने निजे अंटा भिड़ी उद्यम करे सीमेंट बाली गोड़ हाथ में पैसा आदाय कर काम कर दृश्य आप देखिपे जेहेतु सकाल समय समस्त पागे समय बाहर करम कर विभिन्न लोक अच्छा आम जो अच्छा देखिए मुंड फाटी जहाँकि पड़ी आहत होती तो कौन कहे स्लाबर अवस्था केमी थी आपके पड़े स्लाब टोटाल भंगा थी भंगा थे लोक जावासिया कर असुविधा होता लोक गाड़ी धरिकी जावासला बेलू ये खाल ढीप थी खाल ढीपर पड़ी विभिन्न प्रकार लोक आहत होती मुदिन आहत हो तेणुक आम आम समस्ते साई सब भाई मैंने सब लगी पड़ी एक कमटी आम करने को जाऊँ कौन कह प्रशासन को कैसे थर जनला अनेक थर जनाई कि शुणवार नहीं समस्या रात बेले समस्त पड़ कि मुंड गांध फाटुच्छी जी भी अच्छी समस्त सैकेल पड़ू सैकेल सैकेल भांगुच्चर मोटरसाइकेल गले मोटरसाइकेल पड़ी से नला भितर भी पड़ जाऊँच लास्ट आम रात अधेरे उठी आस उठे नहीं डाक्तखाना जाऊँ आ कि करें लास्ट आम समस्त एकजुट साई बासिंदा मैंने एकजुट हो लास्ट तैयारी करने निज हाथ पैसा खर्च कर या लगुचु आज कौन समस्या कहीं साई लोक एकाठी लोक पड़ी मुंड बाटला एक रे मेडिकल गले बहुत संकीर्ण होकर झे पा मैंने पड़ी बहुत मुंड फाटी पर गोटे रक्त स्नान हो गला रक्त स्नान होगापर आम स्लाब उठे कम आरंभ कलु किसी शुणिले आज देखो देखा देखिए देखिए आईनजीवी अच्छा सी लगी तो कौन समस्या था कैसे थर प्रशासन को जल्दी कहीं शुणिले प्रशासन को बारंबार कह द्वारा प्रशासन सैक बुलाक भी आसिले ना नला पोत नला समस्या किसी ना बर्तमान ये स्लाब भांगिकी बहुत लोग क्षयति हेले क्षयति हवा द्वारा आम साई लोक मैंने एकाठी आम कम कर पंदर कोड़े जन आम लगी सीमेंट वाले सब हाथ कलेक्शन करें कम कर पूरी सहर भितर अवस्था केमती कहते व्यवस्था करा ऐतिहर कर किसी ना आज्ञा सब प्रकल्प ना सब चली खाली प्रकल्प हूँ प्रकल्प किसी फायदा होनी कम ठीक रे होना पूरी सहर में रास्तार सब रास्तार संकीर्ण हो गला अवस्था तेणु किसी कम होमें निजे बाहर आम निजे साईवाला एकाठी हो पैसा निज हाथ कलेक्शन कर निश्चित पक्ष लोक मान उद्वेग रही है देखिपारे कि समस्ते लगी कम कर समस्ते युवक हूँ समस्ते हूँ जेहेतु विभिन्न संप्रदायर लोक अच्छे ये एकाठी होती कम लगी जड़े युवक अच्छा पचार तो देखिपे से निजे से सब देखिपे साई लोक मैंने एकाठी अनेक ये रास्त स्कूल जाती विभिन्न अंचल को जाऊँगी कितु कहार एप्रति निघा रोनी प्रशासन दायित्व नौ तेणु बाध्य से निजे अच्छा तो विशेष भाव जब कह तो पाने युवक मैंने आ तो से लगी कौन कह जेहेतु आज एकाठी आप लगी कौन कम चल रास्ता भांगी जाता से रास्ता मरामती कर
ସାହିବାଲା ସମସ୍ତେ ମିଶିକି କରୁଛୁ। ସରକାର କରିବା କଥା ସରକାର କରୁନାହାନ୍ତି, କିଏ ଶୁଣୁନାହାନ୍ତି, ଶୁଣିଲେ ସିନା କରିବେ, ଶୁଣୁନାହାନ୍ତି ଆସୁନାହାନ୍ତି, ଏପଟେ ଦେଖିଲେ ମୁଣ୍ଡ ମୁଣ୍ଡ ଫାଟି ଯାଉଛି ଏପଟେ, ଆଉ ସେଇଭଳିଆ ଆମ କାମ କରୁଛୁ। ସାଇକେଲ ତ ଯାଇପାରୁ ନଥିଲା, ସାଇକେଲ ବଙ୍କା ହେଇଯାଉଛି ମାଡ଼ ହେଇକି, ପିଲାମାନଙ୍କୁ ନେଇଗଲେ ଓହ୍ଲେଇକି ଯିବାକୁ ପଡୁଛି, ଯାଇ ହଉନି ବସେଇକି, ହଇରାଣ ପଡୁଥିଲା। ଦେଖନ୍ତୁ ଏଇ ଯୋଉ ଯାହା ଦେଖୁଥିବ ସ୍ୱାତି ଦୃଶ୍ୟ କି ସିଧାସଳଖ ଏ ରାସ୍ତାଟି ଯଦି କହିବା, ତେବେ ଯୋଉ ପୁରୀ ଭୁବନେଶ୍ୱର ରାସ୍ତାର ପାର୍ଶ୍ୱରେ ପ୍ରାୟ 100 ମିଟର ଦୂରରେ ଏ ରାସ୍ତା ରହିଛି ଏବଂ ଏ ରାସ୍ତା ଯୋଉ ଗଳିକି ଯାଉଛି ନୂଆସାହି ଭିତରକୁ ଯାଉଛି, ତେଣୁ ଯେହେତୁ ନୂଆସାହି ମଙ୍ଗଳାସାହି ଏମିତି ଅନେକ ସାହି ଏପଟେ ରହିଛି, ପ୍ରାୟ 1000 ବାସିନ୍ଦା ରହୁଛନ୍ତି, ତେଣୁ ଲୋକମାନେ ଯେହେତୁ ପରସ୍ପର ଅଭିଯୋଗ କଲାପରେ ଶୁଣୁନି, ତେଣୁ ନିଜେ କାମରେ ଲାଗିପଡ଼ିଛନ୍ତି ଏବଂ ତା ଦୃଶ୍ୟ ଦେଖୁଥିବେ ତ ଲୋକମାନେ ମଧ୍ୟ ରହିଛନ୍ତି, ତ ଆମ ସହିତ ମଧ୍ୟ ଆଉ କିଛି ଅଛନ୍ତି, ତ କେମିତି ଆପଣ ଦେଖୁଛନ୍ତି ଯେ ନିଜେ ଆପଣ କାନେ କାହିଁ ଲାଗିଲେ, କାହିଁ ସରକାର ଶୁଣୁନି ଆପଣମାନଙ୍କୁ? ନାଇଁ ଆଜ୍ଞା, ଆମ ସାହି ଏଇଟା ନୁହେଁ, ମୁଁ ଏପଟେ କାମ କରୁଛି, ଆମର ବି ଗୋଟେ ଷ୍ଟାଫ୍ ଆସିକି ବି କାଲି ପଡ଼ିଛି ସାଇକେଲରେ କନ୍ୟା ଘରା ହେଇଛି, ଏମିତି ବ୍ୟବସ୍ଥା ଯଦି ହବ ସରକାର ଥାଇକି ପାଖରେ ତାହେଲେ ଆଉ ଏମାନେ ତ କାମ କରୁଛନ୍ତି, ଆଉ କ'ଣ କହିବୁ? ଆଉ କେତେ ଲୋକ ଏପଟେ ପ୍ରାୟ ଯିବା ଆସିବା କରନ୍ତି? ମିନିମମ୍ ସବୁଦିନ ଯାହେଲେ 2000 ଲୋକ ଏପଟେ ଯିବା ଆସିବା କରନ୍ତି, ମେନ୍ ରାସ୍ତା ଉଠିବାକୁ ବସ୍ ଷ୍ଟାଣ୍ଡକୁ, ଛୋଟ ସ୍କୁଲ ପିଲା ବି ଯାଇପାରୁନାହାନ୍ତି, ସେପଟେ ବୁଲିକି ଯିବାକୁ ପଡୁଛି, ଲେଟ୍ ବି ହେଉଛି। ଆଜ୍ଞା, ସରକାର ଶୁଣିବା ଖଜଣା ଦଉଛେ, ତାପରେ ମ୍ୟୁନିସିପାଲିଟି ଟ୍ୟାକ୍ସ ଦଉଛେ, କୌଣସି ବ୍ୟବସ୍ଥା ବି ନାହିଁ, ସରକାର ବି ଏଇପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ ଆପଣ ଦେଖିବେ ତ ଆମ ସହିତ ଆଉ ମଧ୍ୟ କିଛି ଲୋକ ଅଛନ୍ତି, ତ ଯେଉଁମାନେ କି ଅସୁସ୍ଥ ବ୍ୟକ୍ତ କରୁଛନ୍ତି, କ'ଣ କହିବେ? ସାଇ ଲୋକ ଆଜି ମିଶିକି କାମ ଯେଉଁ କରୁଛନ୍ତି, କ'ଣ କହିବେ? କାହିଁକି ପ୍ରଶାସନ ପାଖେ ଏତେ ଅଭିଯୋଗ କଲା? ପ୍ରଶାସନ କୌଣସି କଥା ଶୁଣିନି, ଏଣୁ ବାଧ୍ୟ ହୋଇକରି ଏମାନଙ୍କର ନିଜର ଅସୁବିଧା ଏଗୁଡ଼ା ମେଣ୍ଟେନ୍ କରିବା ପାଇଁ ଏଗୁଡ଼ା କରୁଛନ୍ତି, ଆଉ ନିଜ ହାତରୁ ପଇସା ଖର୍ଚ୍ଚ ନିଜ ଶ୍ରମଦାନ କରି ଏଗୁଡ଼ା କରୁଛନ୍ତି, ଏବଂ ସରକାର ଯଦି ଏ କଥା କରନ୍ତା ତା ନିଜ ଡ୍ୟୁଟି କରନ୍ତା, ପବ୍ଲିକ କାହିଁକି ଏ କାମ କରିବା ପାଇଁ ଯାଆନ୍ତେ? ଏଇ ଗୋଟେ ସହର ଆମର ପୁରୀ, ଏହାର କୌଣସି ଗୋଟେ ରାସ୍ତାଘାଟ ସୁବିଧା ନାହିଁ, ଯେମିତି ନବକଳେବ ରୋଡ଼ ଆମର, ତା ଭିତରେ ବଡ଼ ବଡ଼ ବସ୍ ଗୁଡ଼ା ଯାଉଛି, ଲୋକ ଯାତାୟାତ କରିବା ପାଇଁ ମଧ୍ୟ ସମ୍ମୁଖୀନ ହେଉଛନ୍ତି, ଏମିତି କୌଣସି ସମୟରେ କୌଣସି ଦୁର୍ଘଟଣା ହେଇପାରେ, କିନ୍ତୁ ଏ ଜିନିଷ ଗୁଡା ଗୋଟେ ପଟେ ବିକାଶ ପାଇଁ ପୁରୀକୁ ଫୋକସ୍ କରାଯାଇଛି ଏବଂ ପୁରୀ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇଛି ପୁରୀର ନବକଳେବର ପାଇଁ, କିନ୍ତୁ ଏଇ ଛୋଟ ଛୋଟ ସମସ୍ୟା ଯଦି ଦେଖିବା, ପୁରୀରେ ଏମିତି ଅନେକ ସମସ୍ୟା ଅଛି, ସେଥିପାଇଁ ଲୋକମାନେ କ'ଣ କହୁଛନ୍ତି? ଗୋଟେ ପଟେ ବିକାଶ ଆଉ ଆଉ ଗୋଟେ ପଟେ ପୁରୀର ଅସଲ ଚିତ୍ର। ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ, ଆଜ୍ଞା ଟିକେ ଟିକେ ଆସନ୍ତୁ, ଯଦି କହିବା ପୁରୀକୁ ଗୋଟେ ବିଶ୍ୱ ଐତିହ୍ୟ ସହର କରିବାକୁ ଆମେ ଯାଉଛେ, କିନ୍ତୁ ଏଇ ଛୋଟ ଛୋଟ ସାହି ଗଳିକନ୍ଦର କାମ ଗୁଡ଼ା କେମିତି ହେଉଛି, ଲୋକେ କାମ କରିବାକୁ ପାରୁଛନ୍ତି, କେମିତି କହିବେ ସରକାର ଯୋଜନା କେମିତି ଚାଲିଛି? ସରକାର ଯୋଜନା କିଛି ନାହିଁ, କଲେ କ'ଣ ହେବ? ଏମାନେ ଯାହା କରୁଛନ୍ତି, ଏମାନେ ସବୁ ଯାହା ଖାଲ କ୍ଷମା ହେଇକି ରହୁଛି, କେହି କିଛି କରିପାରୁନାହାନ୍ତି, ଯାହା ଟିକେ ଭାଙ୍ଗି ଯାଉଛି ତାକୁ ତାପରେ ସଜାଡ଼ିଲେ ହେବ? କେହି ସଜାଡ଼ୁ ନାହାନ୍ତି, କେହି କିଛି କରୁନାହାନ୍ତି, ଟଙ୍କା ଆସିଛି ପୁରୀ ବିକାଶ ପାଇଁ, ହେଲେ କ'ଣ ହେବ? କିଛି ନା, ଆମ କାମରେ କିଛି ଲାଗୁନି ନା, ଆମ ସାହିରେ କିଛି କାମ ଲାଗୁନି ନା, ଆମେ ନବଗଡ଼ ରୋଡ଼ ଦେଖନ୍ତୁ, ନବଗଡ଼ ରୋଡ଼ରେ ଶହ ଶହ ଗାଡ଼ି ଯାଉଛି, କିନ୍ତୁ ଦେଖିଲା ବେଳକୁ ସବୁ ମେନ୍ ରୋଡ଼ ପାଖରେ ଆମର ସେଇ ମେନ୍ ମେନ୍ ଘରୁ ବାହାରିଲା ପରେ ନବଗଡ଼ ରୋଡ଼, କିନ୍ତୁ ଦେଖିଲା ବେଳକୁ ସବୁ ଖାଲ ଖମାରେ ଭର୍ତ୍ତି ହେଇଛି, କ'ଣ କରାଯିବ? କିଛି ତ କରିବାର ନାହିଁ, କି ନା ବିକାଶ ଚିହ୍ନ ଖାଲି ସେପଟେ ଗଳିକନ୍ଦରେ ନାହିଁ, କିଛି ନାହିଁ ଗଳିକନ୍ଦରେ, ଆଜ୍ଞା ଗଳି କିଛି ନାହିଁ, ପୁରୀ ସହରର କୌଣସି ବିକାଶ ନାହିଁ, ଆମେ କହୁଛୁ ଆମର ବୟସ ଆସି 75 ବର୍ଷ ହେଲାଣି, ଆମେ ଦେଖି ଆସୁଛୁ ଯାହା ଥିଲା ସେଇଆ, କିଛି ନାହିଁ କିଛି ନାହିଁ କିଛି ନାହିଁ, ଏମାନେ ସବୁ ନେତା ଅଫିସର ଏମାନଙ୍କ ପକେଟରେ ସବୁ ରହୁଛି, ଆଉ କୌଣସି ପବ୍ଲିକଙ୍କ କାମରେ ସେ ଲାଗୁନି, ସହରରେ କୌଣସି ଉନ୍ନତି ହେଇନି, ଆହୁରି ସହର ହେଇପାରିବନି, ଲୋକମାନେ ଯଦି ନିଜ କାମ କରିବେ ସରକାର ପୁଣି କ'ଣ କରିବ? କ'ଣ କରିବ? ସରକାର ନିଜ ପେଟ ପୋଷିବେ, ସେ ନିଜ ପାଇଁ ନେତା, ନିଜ ପାଇଁ ଅଫିସର, କିନ୍ତୁ ଲୋକଙ୍କ ପାଇଁ ନୁହେଁ, ଅଥଚ ଲୋକଙ୍କର ଚାକର ସେମାନେ, ଆମେ ଦାବି କରି କହିବୁ। ସାଥୀ ଯାହା କହୁଥିଲେ ବିକାଶ ହେଉଛି, କିନ୍ତୁ ସରକାରୀ ସ୍ତରରେ ବିକାଶ ହେଉଛି, କିନ୍ତୁ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଆଜ୍ଞା ଟିକେ ଶୁଣନ୍ତୁ, କ'ଣ କହିବେ? ଆପଣମାନେ ଆଜି ଲାଗିଛନ୍ତି ସବୁ କାମ ବନ୍ଦ କରିକି, ସରକାର କାମ କରିବା କଥା ଆପଣମାନେ କରୁଛନ୍ତି, କ'ଣ କରିବୁ? ସରକାର ତ ବାରମ୍ବାର ଆମେ ପ୍ରଶାସନକୁ କହିଲୁ, କିଛି ଶୁଣିଲେନି ଆମ କଥା, ତେଣୁ ବାଧ୍ୟ ହେଇକରି ଆମେ ସମସ୍ତଙ୍କୁ କଲେକ୍ସନ କରି ପିଲାମାନଙ୍କୁ ଲଗେଇକିରି ନିଜେ ଲାଗିକିରି କାମ କରିବାକୁ ପଡ଼ୁଛି, ଆମରି ପିଲାମାନେ ପଡ଼ୁଛନ୍ତି, ଭାଙ୍ଗୁଛନ୍ତି, ଗାଡ଼ି ଭାଙ୍ଗୁଛି, ଲୋକ କ୍ଷତି ହେଉଛନ୍ତି, ଏମିତି ଡାକ୍ତରଖାନା ନେବାକୁ ପଡ଼ୁଛି, ହଇରାଣ ହେବା ଦ୍ୱାରା ବାଧ୍ୟ ହେଇକି ନିଜେ ସବୁ କଲେକ୍ସନ କରି ଆଜି ସାହିରେ ଆଜି କରୁଛୁ। ଆଉ ଯେତେବେଳେ ରାସ୍ତା ଫାସ୍ତା ତିଆରି କରାଯାଉଥିଲା ସେତେବେଳେ ସେ ଚାହିଁଥିଲେ କରିପାରିଥାନ୍ତି? ସେତେବେଳେ ଯାହା କରିଥିଲେ ବର୍ତ୍ତମାନ ସବୁ ଭାଙ୍ଗିଗଲାଣି, ସବୁ ଭାଙ୍ଗିଗଲାଣି, ବର୍ତ୍ତମାନ ଭାଙ୍ଗିଯିବା ଦ୍ୱାରା କିଏ ଗାଡ଼ିରେ ପଡ଼ୁଛି, କିଏ ଖଣ୍ଡିଆ ଖବରା ହେଉଛି, କିଏ ନଳାରେ ଗଳି ପଡ଼ୁଛି, ଏମିତି ଅସୁବିଧା ହେଉଛି ସବୁ, ବାଧ୍ୟ ହେଇକିରି ଆଉ ନ କହିବା ଦ୍ୱାରା କେହି ନ ଶୁଣିଲେ, କେହି ତ ଆସୁନାହାନ୍ତି, ସାଇକି କରିବେ କ'ଣ? କେହି ଆସୁନାହାନ୍ତି, ଏମିତି ଅସୁବିଧା କେହି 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 ନାହିଁ, ତେଣୁ ବାଧ୍ୟ ହେଇକିରି ଆମେ
ନିଜେ ଅଣ୍ଟା ଭିଡ଼ି କରିବାକୁ ପଡ଼ୁଛି। ସାଥୀ ଯାହା ଦେଖୁଥିବେ ଲୋକଙ୍କ ମନରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, କାରଣ କୌଣସି ନେତା ମନ୍ତ୍ରୀ ଆସୁନାହାନ୍ତି ଏବଂ ଯଦି ମୁଁ ଦେଖିବି ଏ ସିଧା ଦୃଶ୍ୟ ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ଭୁବନେଶ୍ୱର ରାସ୍ତା ସିଧାରେ, ସେଠୁ 100 ମିଟର ଦୂରରେ ସାହିର ରାସ୍ତା। ଏଇ ଜାଗାରେ ଆପଣ ଦେଖୁଥିବେ ସ୍କୁଲ ପିଲା ହୁଅନ୍ତୁ, ଦେଖନ୍ତୁ ଛୋଟ ଛୋଟ ପିଲା ଯାଉଛନ୍ତି, ତାଙ୍କୁ ମଧ୍ୟ କିଛି ଲୋକ ସାହାଯ୍ୟ କରୁଛନ୍ତି, ଛୋଟ ପିଲା ହୁଅନ୍ତୁ ବା ବୟସ୍କ ହୁଅନ୍ତୁ, ସମସ୍ତେ ଏପଟେ ଯାଉଛନ୍ତି। କିନ୍ତୁ ଯେହେତୁ ଏ ରାସ୍ତାରେ ଦୀର୍ଘ ଦିନ ଧରି ଏହାର କାମ କରାଯାଉନି, ନଳାରେ ସ୍ଲାବ ପକାଯାଉନି, ନଳାରେ ଯେହେତୁ ଖାଲୁଆ ରହିଛି ଏବଂ ଲୋକ ମଧ୍ୟ ପଡ଼ୁଛନ୍ତି, ତେଣୁ ଆଜି ବାଧ୍ୟ ହୋଇ ସାହି ଲୋକମାନେ ଆଜି ଏକାଠି ହୋଇଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି, ଅଣ୍ଟା ଭିଡ଼ିଛନ୍ତି। ପ୍ରଶାସନ ଶୁଣୁ ନଶୁଣୁ କିନ୍ତୁ ତାଙ୍କ ସାହିର କାମ ସେ କରିବେ ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଏହା ପ୍ରଶାସନ ପାଇଁ ଗୋଟିଏ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, କାରଣ ପ୍ରଶାସନ ଏତେ ବ୍ୟବସ୍ଥା କରିଛି କିନ୍ତୁ କାହିଁକି ବାସ୍ତବିକ ଏହିସବୁ ସମସ୍ୟା ଦୃଶ୍ୟଦନି, ଯାହାଫଳରେ ସ୍ଥାନୀୟ ଅଞ୍ଚଳ ଲୋକମାନେ ସମସ୍ୟାରେ ପଡ଼ୁଛନ୍ତି ଏବଂ ନିଜେ କାମରେ ଲାଗୁଛନ୍ତି। ତେଣୁ ପ୍ରଶାସନ ଏହିସବୁ ଦାୟିତ୍ୱ ନେଇଛି, ତେଣୁ କାହା ପାଇଁ ଲୋକଙ୍କ ସ୍ୱାର୍ଥ ଯଦି ପ୍ରଶାସନ ଆସୁଛନ୍ତି, ତେଣୁ ଲୋକମାନେ ମଧ୍ୟ ଢେର ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ସ୍ୱାତୀ